ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଫିଲ୍ମଟି ସୁପରହିଟ୍ ହୋଇଥିବା ଖୁସିରେ ସମସ୍ତଙ୍କୁ ଏକ ଗ୍ରାଣ୍ଡ ପାର୍ଟି ଦେଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତେବେ ସେଠାରେ କ'ଣ କ'ଣ ହେଲା, କେଉଁ କେଉଁ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ଯାଇଥିଲେ, ସେଠାରେ କିଏ କିଏ ମହଜୁଦ ଥିଲେ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଆପଣମାନେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କର ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଏକ ଭୂତ ଫିଲ୍ମ, ଯାହାକି ହରର ମୁଭି ଅଟେ, ବାବୁସାନ ମହାନ୍ତିଙ୍କ ସହିତ ଅର୍ଚ୍ଚିତା ସାହୁ କରିଛନ୍ତି। ସମସ୍ତେ ଓଡ଼ିଶାବାସୀ ମଧ୍ୟ ସେ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଏହି ଫିଲ୍ମଟି ସୁପର ଡୁପର ହୋଇସାରିଛି, ଯେଉଁ ଖୁସିରେ ଏବେ ବାବୁସାନ ମହାନ୍ତି ସମସ୍ତଙ୍କୁ ଦେଇଛନ୍ତି ଏକ ଗ୍ରାଣ୍ଡ ପାର୍ଟି। ତେବେ ଏହି ପାର୍ଟିରେ ବୋଉ ବୁଟୁ ଭୂତ ଫିଲ୍ମରେ କରିଥିବା ସମସ୍ତ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ମହଜୁଦ ଥିଲେ। ସମସ୍ତେ ସେଠାରେ ବେଶ ମଜା ମଜଲିସ୍ କରିଛନ୍ତି, ବେଶ ଏନ୍ଜୟ କରିଛନ୍ତି, କାରଣ ତାଙ୍କର ପରିଶ୍ରମ ସଫଳ ହୋଇଛି। ତେବେ ଆପଣମାନେ ବୋଉ ବୁଟୁ ଫିଲ୍ମ ଭୂତ ଫିଲ୍ମଟି ଦେଖିଛନ୍ତି ନା ନାହିଁ, ତା କମେଣ୍ଟରେ ଜଣାଇ ରଖିବେ।